ଆମେ ଈଶ୍ୱରଙ୍କର ବାକ୍ୟରେ ଦେଖୁଛୁ ହାନାଙ୍କର ବିଷୟ, ଯାହାକି ପ୍ରଥମ ସାମୁଏଲ ତାର 1:2 ପଦରେ ଲେଖାଯାଏ। ହାନାଙ୍କୁ ସନ୍ତାନ ନଥିଲା। ହାନାଙ୍କୁ ଅନେକ ଲୋକ କହିବା ପାଇଁ ଲାଗିଲେ କି ହାନାଙ୍କୁ ସନ୍ତାନ ନାହିଁ ବୋଲି। ହାନାଙ୍କର ବିଷୟରେ ଅନେକ ଲୋକ ବିଭିନ୍ନ ପ୍ରକାର ବିଷୟ ଗୁଡାକ କହିବା ପାଇଁ ଲାଗିଲେ। କିନ୍ତୁ ଆପଣ ଜାଣିଅଛନ୍ତି କି ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ହାନା ଈଶ୍ୱରଙ୍କ ଠାରେ କ୍ରନ୍ଦନର ସହିତ ଗୋଟେ ବିଷୟ ମାଗୁଅଛନ୍ତି କି ପ୍ରଭୁ ମୋତେ ଗୋଟେ ସନ୍ତାନ ଦିଅ। ହାଲେଲୁୟା। ହାନା କ୍ରନ୍ଦନର ସହିତ ସିଏ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ମୋତେ ଗୋଟେ ସନ୍ତାନ ଯୋଗାଅ, ପ୍ରଭୁ ମୋତେ ଗୋଟେ ସନ୍ତାନ ଦିଅ। ହାନା ଅତିଶୟ ସେ କ୍ରନ୍ଦନ କରୁଛନ୍ତି। ସେ ପ୍ରତ୍ୟେକ ଦିନ ସେ ଖ୍ରୀଷ୍ଟଙ୍କ ଉପସ୍ଥିତିରେ ଯାଇ ସେ କ୍ରନ୍ଦନର ସହିତ ହାନା ପ୍ରାର୍ଥନା କରୁଛନ୍ତି କି ପ୍ରଭୁ ମୋତେ ଗୋଟେ ସନ୍ତାନ ଦିଅ। କିନ୍ତୁ ଆପଣ ଜାଣିଅଛନ୍ତି ହାନା ଯେତେବେଳେ କ୍ରନ୍ଦନର ସହିତ ଯେତେବେଳେ ଈଶ୍ୱରଙ୍କ ଠାରେ ଯେତେବେଳେ ଗୋଟେ ସନ୍ତାନକୁ ମାଗିଲେ, ପରମେଶ୍ୱର ହାନାଙ୍କୁ ଗୋଟେ ଭବିଷ୍ୟତ ବକ୍ତା ଦେଲେ ଯୀଶୁଙ୍କ ନାମରେ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ହାନା ଗୋଟେ ବିଷୟ ମାଗୁଥିଲା, ପ୍ରଭୁ ମୋତେ ସନ୍ତାନ ଦିଅ। ହାନା ଗୋଟେ ସନ୍ତାନକୁ ମାଗୁଥିଲେ, କିନ୍ତୁ ହାନାଙ୍କର ଚିନ୍ତାଧାରା ବାହାରେ ପରମେଶ୍ୱର କାର୍ଯ୍ୟ କଲେ। ହାନାଙ୍କର ଭାବନା ବାହାରେ ପରମେଶ୍ୱର କାର୍ଯ୍ୟ କଲେ ଏବଂ ହାନାଙ୍କୁ ପରମେଶ୍ୱର ଗୋଟେ ଭବିଷ୍ୟତ ବକ୍ତା ଦେଲେ ଯୀଶୁଙ୍କ ନାମରେ। ଆଉ ଯଦି ଆମେ ବାଇବେଲରେ ଦେଖିବା, ଆମେ ଦାଉଦଙ୍କର ବିଷୟକୁ ମଧ୍ୟ ଆମେ ଦେଖୁଅଛୁ। ଦାଉଦ ମଧ୍ୟ କ୍ରନ୍ଦନର ସହିତ ସେ ପ୍ରାର୍ଥନା କରୁଅଛନ୍ତି। ଗୀତ ସଂହିତା ତାର 6:6ରେ ଲେଖାଯାଏ, ଦାଉଦ ମଧ୍ୟ ସେ କାନ୍ଦି କାନ୍ଦି ପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁଛନ୍ତି। ଦାଉଦଙ୍କର ଅଶ୍ରୁର ଲୁହ ଦ୍ୱାରା ତାଙ୍କର ବିଞ୍ଚଣା ତିନ୍ତି ଯାଉଥିଲା। ତାର ଅର୍ଥ ଆପଣ ମାନେ ଭାବନ୍ତୁ, ଦାଉଦ ପ୍ରଭୁଙ୍କ ଉପସ୍ଥିତିରେ କେତେ କ୍ରନ୍ଦନର ସହିତ ସେ ପ୍ରାର୍ଥନା କରୁଥିଲେ। ହାଲେଲୁୟା। ସେ କେତେ କ୍ରନ୍ଦନର ସହିତ ଦାଉଦ ପ୍ରଭୁଙ୍କ ଠାରେ ସିଏ ପ୍ରାର୍ଥନା କରୁଛନ୍ତି। ତାଙ୍କେ ଯୋଉ ବିଞ୍ଚଣାରେ ଶୋଉଥିଲେ, ସେ ବିଞ୍ଚଣା ତିନ୍ତି ଯାଉଥିଲା ଦାଉଦଙ୍କର ଲୁହ ଦ୍ୱାରା। ତାଙ୍କର ବିଞ୍ଚଣା ତିନ୍ତି ଯାଉଥିଲା। ମାନେ ଆପଣ ଭାବନ୍ତୁ, ଦାଉଦ ପ୍ରଭୁଙ୍କ ଉପସ୍ଥିତିରେ କେତେ କାନ୍ଦି କାନ୍ଦି ସିଏ ପ୍ରାର୍ଥନା କରୁଥିଲେ। ଆଉ ଗୋଟେ ସମୟ ହେଲା, ଗୋଟେ ଟାଇମ୍ ଆସିଲା, ପରମେଶ୍ୱର ଦାଉଦଙ୍କର ପ୍ରାର୍ଥନାର ଉତ୍ତର ଦେଲେ। ଆଉ ଦାଉଦଙ୍କର ଭାବନା କଳ୍ପନା ଠାରୁ ବାହାରେ ପରମେଶ୍ୱର କାମ କଲେ ଏବଂ ଦାଉଦଙ୍କୁ ପରମେଶ୍ୱର ରାଜାର ସିଂହାସନରେ ବସିଲେ ଯୀଶୁଙ୍କ ନାମରେ। ଈଶ୍ୱରଙ୍କର ବାକ୍ୟରେ ଆମେ ଦେଖୁଛୁ, ଯିଶାୟ ଭାବବାଦୀ ତାର 38:1-5 ଯାଏ ଆମେ ଦେଖୁଛୁ, ଭାବବାଦୀ ଯିଶାୟ ହିଜକିୟା ରାଜାଙ୍କୁ ଯାଇକିନା କହିଲେ କି ତୁମର ଗୃହକୁ ସଜାଡ଼, ତୁମେ ଆଉ ବଞ୍ଚିବ ନାହିଁ, ତମେ ମୃତ୍ୟୁବରଣ କରିବ। ପ୍ରେଜ୍ ଦ ଲର୍ଡ। ହିଜକିୟା ରାଜାଙ୍କୁ ଯାଇକିନା ଭାବବାଦୀ ଯିଶାୟ କହୁଛନ୍ତି, ତୁମେ ଆଉ ବଞ୍ଚିବ ନାହିଁ, ଆପଣ ଗୃହକୁ ସଜାଡ଼, ତୁମେ ମୃତ୍ୟୁବରଣ କରିବ, ତୁମେ ଆଉ ବଞ୍ଚିବ ନାହିଁ। କିନ୍ତୁ ଆପଣ ଜାଣିଅଛନ୍ତି କି ହିଜକିୟା ରାଜା ଯେତେବେଳେ ଜାଣିଲେ ମୁଁ ଆଉ ବଞ୍ଚିବି ନାହିଁ, ମୁଁ ମୃତ୍ୟୁବରଣ କରିବି, ଓ ଭାବବାଦୀ ଯିଶାୟ ଆସି କହିଲେ ଆପଣ ଗୃହକୁ ସଜାଡ଼ ବୋଲି ସେ କହୁଅଛନ୍ତି, ମୁଁ ଆଉ ବଞ୍ଚିବି ନାହିଁ, ମୁଁ ମରିଯିବି ବୋଲି ସେ ଯେତେବେଳେ ଜାଣିଲେ, ସେ କଣ କଲେ ଆପଣ ଜାଣିଛନ୍ତି? ସେ ପ୍ରଭୁଙ୍କ ଉପସ୍ଥିତିରେ ଯାଇ ସେ ଆଣ୍ଠୁ ପାତି ସେ କାନ୍ଦି କାନ୍ଦି ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବା ପାଇଁ ଲାଗିଲେ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଯେତେବେଳେ ହିଜକିୟା ରାଜା ଯେତେବେଳେ କ୍ରନ୍ଦନର ସହିତ ଯେତେବେଳେ ପ୍ରାର୍ଥନା କରୁଛନ୍ତି, ହିଜକିୟା ରାଜା ଯେତେବେଳେ କାନ୍ଦି କାନ୍ଦି ଯେତେବେଳେ ପ୍ରାର୍ଥନା କରୁଛନ୍ତି, ପରମେଶ୍ୱର ହିଜକିୟା ରାଜାଙ୍କର ପ୍ରାର୍ଥନାକୁ ଶୁଣିଲେ। ପରମେଶ୍ୱର ତାଙ୍କର ଅଶ୍ରୁର ଲୁହକୁ ପରମେଶ୍ୱର ଦେଖିଲେ। ପ୍ରଭୁ ପୁନର୍ବାର ଭାବବାଦୀ ଯିଶାୟକୁ କହିବା ପାଇଁ ଲାଗିଲେ, ତୁମେ ଯାଅ ହିଜକିୟାକୁ କୁହ, ତାଙ୍କର ପ୍ରାର୍ଥନା ଆମେ ଶୁଣିଅଛୁ, ତାଙ୍କର ଲୋତକକୁ ଆମେ ଦେଖିଅଛୁ, ତାଙ୍କୁ ଯାଇ କୁହ ତାଙ୍କର ଆୟୁଷ 15 ବର୍ଷ ବୃଦ୍ଧି ପାଇଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମନୁଷ୍ୟର ଆୟୁଷ ଡକ୍ଟର ବଢାଇ ପାରେ ନାହିଁ, ମନୁଷ୍ୟର ଆୟୁଷ ମେଡିସିନ ବଢାଇ ପାରେ ନାହିଁ, ମନୁଷ୍ୟର ଆୟୁଷକୁ କୌଣସି ବ୍ୟକ୍ତି ବଢାଇ ପାରନ୍ତି ନାହିଁ। କିନ୍ତୁ ମନୁଷ୍ୟର ଆୟୁଷକୁ ଜଣେ ବ୍ୟକ୍ତି ବଢାଇ ପାରନ୍ତି, ସେ ବ୍ୟକ୍ତି ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ସେ ବ୍ୟକ୍ତି ହେଉଛନ୍ତି ଈଶ୍ୱର। ଏହା ଗୋଟେ ଅସମ୍ଭବ ବିଷୟ ଅଟେ। ମନୁଷ୍ୟର ଆୟୁଷ ବଢିବାଟା ଗୋଟେ ଅସମ୍ଭବ ବିଷୟ, କିନ୍ତୁ ପରମେଶ୍ୱର ହିଜକିୟାଙ୍କ ରାଜାଙ୍କର ଜୀବନରେ ଏହା ସମ୍ଭବ କରୁଛନ୍ତି। ହିଜକିୟା ରାଜା ଜାଣିଛନ୍ତି ମୁଁ ମୃତ୍ୟୁବରଣ କରିବି, ମୁଁ ମରିଯିବି ବୋଲି ହିଜକିୟା ରାଜା ଜାଣିଛନ୍ତି, କିନ୍ତୁ
क्रंदनर प्रार्थना हिजिकियो राजांकर भावना बारे कार्य कला यीशुक नामरे जेतेबेले हिजिकियो राजा कांदी कांदी जेतेबेले प्रार्थना कले तांकर चिंताधारा बारे परमेश्वर कार्य कले एवं हिजिकियोर आयुष्यको परमेश्वर वृद्धि कले बढ़ाइले यीशुक नामरे सेही प्रकार प्रिय मंडली आज जदि आपण माने क्रंदन करूछथि प्रभुको उपस्थिति आपनकर प्रार्थना को परमेश्वर सुनि अछथि आपनकर हसुरर लुह को से पछिबा पाइ जाउछथि यीशुक नामरे आपण जो विषय नै आपण प्रार्थना करूछथि प्रभुको उपस्थिति रे जो विषय नै आपण क्रंदनर सहित प्रार्थना करू अछथि तार उत्तर आपनको मिलिबा पाइ जाउछि यीशुक नामरे गोटे समय आइला गोटे टाइम आसला परमेश्वर हानानको उत्तर देले गोटे समय आसिला परमेश्वर दाऊदको उत्तर देले गोटे समय आसिला परमेश्वर हिजिकियो राजाको उत्तर देले आ एबे मध्ये गोटे समय आसुची से आपनको उत्तर देबा पाइ जाउछथि यीशुक नामरे हालेलुया प्रिय प्रभुଙ୍କର ଲୋକମାନେ क्रंदनर प्रार्थना बहुत शक्तियुक्त अटे क्रंदनर प्रार्थना असंभव विषय को संभव करे जो विषय कि आमे भाबी न थाओ आमे जदि क्रंदनर सहित आज प्रार्थना करूछु हमर चिंताधारा बारे हमर मागिबा बारे परमेश्वर कार्य करि थांती यीशुक नामरे हालेलुया प्रेज द लॉर्ड सेदिके आज आपनको मो कहबा पाइछा आपनकर प्रार्थना को मोर परमेश्वर सुनुछन्ति आपनकर हसुरर लुह को मोर परमेश्वर पछिबा पाइ जाउछन्ति आपण जो विषय पाइ एते वर्ष धरि एते मास धरि एते सप्ताह धरि आपण कांदी कांदी प्रभुको ठारे जो विषय आपण जणाउछन्ति आज मो आपनको गुड न्यूज देबा पाइ जाउछि से आपनकर लोकको देखिछन्ति से आपनकर प्रार्थना को सुनि अछन्ति से आपनकर प्रार्थना रो उत्तर को से देबा पाइ जाउछन्ति आपनकर हसुरर लुह को से पछिबा पाइ जाउछन्ति यीशुक नामरे बाइबल लेखा जाय जो लोक माने कांदी कांदी बियन बुनंती से माने आनंद करि करि शस्य को काटिबे आपण माने कांदी कांदी जो बियन आज बुनी अछंती ता आनंद करि करि आपण शस्य को काटिबा पाइ जाउछन्ति यीशुक नामरे।